ରାମାୟଣ କଥାବସ୍ତୁ ଅନୁଯାୟୀ ଆମ୍ବ ଫୁଲକୁ ବଉଳ କୁହାଯିବା ପଛରେ ମାତା ସୀତାଙ୍କର ଏକ ଅଭିଶାପ ଜଡ଼ିତ ବୋଲି ଲୋକକଥା ରହିଛି। ଏହାର ପୌରାଣିକ ପୃଷ୍ଠଭୂମି ନିମ୍ନରେ ପ୍ରଦାନ କରାଗଲା। ସୀତାଙ୍କ ବନବାସ ଓ ପିଣ୍ଡଦାନ ପ୍ରସଙ୍ଗ। ବନବାସ ସମୟରେ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ମାତା ସୀତା ଗୟା ନିକଟସ୍ଥ ଗୁ ନଦୀ କୂଳରେ ପହଞ୍ଚିଥିଲେ। ପିତା ଦଶରଥଙ୍କ ଶ୍ରାଦ୍ଧ ପାଇଁ ଶ୍ରୀରାମ ଓ ଲକ୍ଷ୍ମଣ ସାମଗ୍ରୀ ସଂଗ୍ରହ କରିବାକୁ ଯାଇଥିବା ବେଳେ ପିଣ୍ଡଦାନର ଶୁଭବେଳା ଗଡ଼ିଯାଉଥିଲା। ଏହି ସମୟରେ ସ୍ୱୟଂ ଦଶରଥ ପ୍ରକଟ ହୋଇ ପିଣ୍ଡ ମାଗିବାରୁ ସୀତା ବାଲିରେ ପିଣ୍ଡ ତିଆରି କରି ପ୍ରଦାନ କରିଥିଲେ। ସାକ୍ଷୀ ଓ ଅଭିଶାପ। ଏହି ପିଣ୍ଡଦାନ ସମୟରେ ମାତା ସୀତା ଗୁ ନଦୀ, ଗାଈ, କେତକୀ ଫୁଲ ଏବଂ ଆମ୍ବଗଛକୁ ସାକ୍ଷୀ ରଖିଥିଲେ। କିନ୍ତୁ ଶ୍ରୀରାମ ଫେରିବା ପରେ ଯେତେବେଳେ ସୀତା ସାକ୍ଷୀମାନଙ୍କୁ ସତ କହିବାକୁ ପଚାରିଲେ, ଶ୍ରୀରାମଙ୍କ କ୍ରୋଧ ଭୟରେ ଆମ୍ବଗଛ ସମେତ ଅନ୍ୟମାନେ ମିଛ କହିଲେ କିମ୍ବା ନୀରବ ରହିଲେ। ଅଭିଶାପ। ଏଥିରେ ମାତା ସୀତା ବ୍ୟଥିତ ହୋଇ ଆମ୍ବଗଛକୁ ଅଭିଶାପ ଦେଇଥିଲେ। ସେ କହିଥିଲେ ଯେ ତୋର ଫୁଲ ସବୁବେଳେ ପେନ୍ଥା ପେନ୍ଥା ହୋଇ ଫୁଟିବ ସତ, କିନ୍ତୁ ସେଥିରୁ ଅଧିକାଂଶ ଝଡ଼ିଯିବ ଏବଂ ତାହା ଦେବକାର୍ଯ୍ୟରେ ଲାଗିପାରିବ ନାହିଁ। ବଉଳ ଶବ୍ଦର ଅର୍ଥ। ଓଡ଼ିଆରେ ବଉଳ ଶବ୍ଦର ଏକ ଅର୍ଥ ହେଉଛି ବାୟା ବା ପାଗଳ। ଯେହେତୁ ଆମ୍ବ ଗଛରେ ପ୍ରଚୁର ପରିମାଣରେ ଫୁଲ ଆସେ, ଯାହାକୁ ଦେଖିଲେ ମନେହୁଏ ବହୁତ ଫଳ ହେବ, କିନ୍ତୁ ସୀତାଙ୍କ ଅଭିଶାପ ଯୋଗୁଁ ସେଥିରୁ ଅଧିକାଂଶ ଅନାବଶ୍ୟକ ଭାବେ ଝଡ଼ିଯାଏ। ତେଣୁ ଏହି ଅପଚୟ କାରଣରୁ ଏହାକୁ ବଉଳ ବା ବାୟା ଫୁଲ ବୋଲି କୁହାଯାଏ। ସୂଚନା: ଏହା ଏକ ପୌରାଣିକ ଲୋକକଥା ଉପରେ ଆଧାରିତ। ଭାଷାଗତ ଦୃଷ୍ଟିରୁ ବଉଳ ଶବ୍ଦ ସଂସ୍କୃତ ଶବ୍ଦ ମୁକୁଳରୁ ସୃଷ୍ଟି ହୋଇଛି, ଯାହାର ଅର୍ଥ ହେଉଛି କଢ଼ ବା ଅଧାଫୁଟା ଫୁଲ। ସେହି କାହାଣୀ ଅନୁଯାୟୀ ମାତା ସୀତା ଅନ୍ୟ ସାକ୍ଷୀମାନଙ୍କୁ ମଧ୍ୟ କଠୋର ଅଭିଶାପ ଦେଇଥିଲେ, ଯାହା ଆଜି ବି ସତ୍ୟ ବୋଲି ବିଶ୍ୱାସ କରାଯାଏ। ଗୁଅ ନଦୀ। ମିଛ କହିଥିବାରୁ ସୀତା ଅଭିଶାପ ଦେଇଥିଲେ ଯେ ଏହି ନଦୀର ଉପରେ ପାଣି ରହିବ ନାହିଁ, ଏହା କେବଳ ବାଲି ତଳେ ଅନ୍ତଃସ୍ରୋତା ହୋଇ ବହିବ। ସେଥିପାଇଁ ଗୟାରେ ଗୁଅ ନଦୀ ଉପରୁ ଶୁଖିଲା ଦେଖାଯାଏ, କିନ୍ତୁ ବାଲି ଖୋଳିଲେ ତଳୁ ପାଣି ବାହାରେ। ଗାଈ ମଧ୍ୟ ମିଛ କହିଥିବାରୁ ସୀତା କହିଲେ, ତୁ ସବୁ ପବିତ୍ର ଜିନିଷ ଖାଇଲେ ମଧ୍ୟ ସବୁବେଳେ ଅଇଁଠା ଖାଇବୁ ଓ ତୋର ପଛଭାଗ ହିଁ ପୂଜା ପାଇବ। କେତକୀ ଫୁଲ। ସୀତାଙ୍କ ପିଣ୍ଡଦାନକୁ ଅସ୍ୱୀକାର କରିଥିବାରୁ କେତକୀକୁ ଅଭିଶାପ ମିଳିଲା ଯେ ଏହା କେବେ ବି ଦେବ ପୂଜାରେ ଲାଗିବ ନାହିଁ। କେବଳ ମହାଶିବରାତ୍ରିରେ ଶିବଙ୍କ ପାଖରେ ଏହା ବ୍ୟତିକ୍ରମ। ବ୍ରାହ୍ମଣ। ସେଠାରେ ଉପସ୍ଥିତ ଥିବା ପଣ୍ଡିତ ବ୍ରାହ୍ମଣମାନେ ମଧ୍ୟ ମିଛ କହିଥିବାରୁ ସୀତା ଅଭିଶାପ ଦେଲେ ଯେ ସେମାନେ ଯେତେ ଦାନ ପାଇଲେ ବି କେବେ ସନ୍ତୁଷ୍ଟ ହେବେ ନାହିଁ, ସବୁବେଳେ ଅଭାବୀ ରହିବେ। ଏହିସବୁ ସାକ୍ଷୀଙ୍କ ମଧ୍ୟରୁ କେବଳ ବଟବୃକ୍ଷ, ବରଗଛ ସତ କହିଥିଲା। ତେଣୁ ସୀତା ଖୁସି ହୋଇ ତାକୁ ଆଶୀର୍ବାଦ ଦେଇଥିଲେ ଯେ ସେ ଚିରହରିତ ହୋଇ ରହିବ ଏବଂ ବିବାହିତ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବରଗଛକୁ ପୂଜା କରିବେ। ମାତା ସୀତାଙ୍କର ଏହି ଧୈର୍ଯ୍ୟ ଓ ଶକ୍ତି ବିଷୟରେ ଆଉ କିଛି ପ୍ରସଙ୍ଗ ଆଲୋଚନା କରିବାକୁ ଚାହେଁ।